ବାସ୍ନା ଲାଗୁଛି ପୁରା। ହ୍ୟାଲୋ କୋଉଠି ହଁ ଆସ ଆସ ଆମେ ଏଇଟା କୋଉଠି ଅଛୁ ଆମର ଯୋଉ ରତ୍ନପୁର ଗଳି ହଁ ଏଠି ଆସିଲେଣି ହଁ ମୁଁ ତ ଚଲାଉଛି ପୁରା ବସି ପଡୁଛି ଏଇଟା ଗୋଡ ବାଜୁଛି ମୋର ପୁରା ଚଲାଉଛି ଆଉ କିଏ ଗଲେ ଆଜିର ପ୍ରୋଗ୍ରାମ ଅଛି ଗୋପାଳ ପ୍ରସାଦ ଆଜିର ପ୍ରୋଗ୍ରାମ ଅଛି ଗୋପାଳ ପ୍ରସାଦ ଆମ ସହିତ ଯାଉଛନ୍ତି ଭଗ ହେଲା ଆମର ସାଗର ଦାସ କଣ କହୁଥିବେ କିରଣ ସାହୁ ସାଗର ଆଉ ମୁଁ ମଣ୍ଟୁ ସାମଲ ନିଜେ ତାପରେ ଆମ ସହିତ ଯାଉଛନ୍ତି ମକରେ କଣ ମ୍ୟାଚ୍ କଣ ଦରକାର ନାଇଁ ମ୍ୟାଚ୍ ଦରକାର ମ୍ୟାଚ୍ ତୋର ହେଲା ଆଣିନି ଯା ତତେ ନିଆ ହବନି ଗାଡ଼ି ତେଲରେ ଗାଡ଼ିଟା ବନ୍ଦ କରୁନୁ ତେଲ ଅଧିକ ହେଇଗଲା କି ଭାଇ 7ଟା ଭିତରେ ଆସିବାର ଅଛି 3 ଜଣ ଆରାମ ଚାଷୁ ଆସିକି ବଉଛି ଏଇଠି ମୁଁ ବଉଛି ଏଇଠି ସାଗର ସବୁ ଚଲେଇ ପାରିବୁ ନା କୋଉଠିରେ ହଁ ହଉ ଆଚ୍ଛା ଆମେ ରାଗରେ ଅଛୁ ଆରେ ତମେ ଏଇ ପିଲାଟି ଏଇ ତିନିଟା ପାଇଁ ଆମେ ଏତେ ବାଇକ୍ କରୁଛୁ ଆରେ ଲେଟ୍ କମ ଭାଇ ଗାଡି ପେଟ୍ରୋଲ ଭୁଲ ଏଇଟା ହେଲା ଆମର ନା କଣ ମହେଶ୍ୱର ନାୟକ ମୁଁ ବାବାଇ ଇନଷ୍ଟା ଆଇଡି ମାହି ତୋ ନା କଣ ମୋ ନା ଅମର ବାସ୍ନା ଲାଗୁଛି ପୁରା ଆରେ ମୋ ସାଙ୍ଗ ମୋର ମିଷ୍ଟର ତୁ କହନି ମୁଁ କହୁଛି ମିଷ୍ଟର ଆଲୋକ 05 ଜଲ୍ଦି କଣ ଏଟା ଫଲୋ କରିଦିଅନ୍ତୁ ମୁଁ ପ୍ରମୋଶନ କରିଦେବି ଭଲ ନିଶ୍ଚିତ କରିବ ତ ଆମେ ବାହାରି ଗଲୁ ଗୋପାଳ ପ୍ରସାଦ ଆମ ନୟାଗଡ଼ ବସ୍ ଷ୍ଟାଣ୍ଡ କେତେ କିଲୋମିଟର ହବ 25 କିଲୋମିଟର ହବ ତା ସହ ଯିବା ଚାଲ ଧୀରେ ଧୀରେ ଯିବା ଯଦି ଯିବା ହଁ ଚାଲ ଯିବା ହଁ ଚାଲ ପକେଇବା ଗାଡ଼ିରେ ତେଲ ନାହିଁ ଗାଡ଼ିରେ ତେଲ ଆରେ ଆସିଲି ତୁ ଡାକିଲୁ ତ ଆଉ ମନା କରିପାରିଲୁ ଷ୍ଟାର ଗୋଟେ ଡାକିଲେ ଆଉ ଆସିବନି କି ଆମର ଏଇଠି ଚାଲ ଯିବା ପ୍ରିମିୟମ ତେଲ ପକେଇବା ଚାଲ 102 ଅଛି ନା ତୁ ଜାଣିଲୁ ତ ପ୍ରଫେସନାଲ କ୍ୟାମେରାମ୍ୟାନ ନୁହଁ କେତେ ପକା ଟଙ୍କା 100 ଟଙ୍କା 102 1000 ନ ପକେଇଲେ ଦେଖିବା ଟାଇମ ଏବେ କେତେ ହେଲାଣି ଘଣ୍ଟାଟା ଟାଇମ ହେଲାଣି 6ଟା 5 ହେଲାଣି ଏବେ 6ଟା 5 ରେ ଆମକୁ ଲାଗିଯିବ ଯାହା ହେଲେ ବି ଅଧଘଣ୍ଟା ଲାଗିବ ଘଣ୍ଟା ଲାଗିବ 7ଟା ଭିତରେ ପହଞ୍ଚିବାକୁ ଚେଷ୍ଟା କରିବୁ ସେଇଟା ଖୋଲା ରହୁଛି 9ଟା ଭିତରେ 8:30 ଯାଇକି ଖୋଲା ରହୁଛି ତ ଆମେ 8:30 ପହଞ୍ଚାଇଦେବା ଟେନସନ ନାହିଁ ଆମେ ଆଉ ଗୋଟେ ରାତ୍ରି ବେଳ ତା ଲାଇଟିଂଟା ଯୋଉ ରାତିରେ ଲାଇଟିଂଟା ବଢିଆ ଲାଗିବ ଏଇଟାକୁ ପହଞ୍ଚିଲା ଆମେ ଏଇଠି ଭୀମପଡ଼ା ଏଇଠି ହାଇଙ୍କର ଗାଁ ହାଇଙ୍କ ଘର ଭୀମପଡ଼ା ଏଇଠୁ ଭୀମପଡ଼ାଠୁ ଏଇଟା କୋଉ ପାଶ ଦଳେଇ ସାହି ରାସ୍ତା ଦଳେଇ ସାହି ହଁ ଏଇଠୁ କେତେ କିଲୋମିଟର ହବ 6 କିଲୋମିଟର 10 କିଲୋମିଟର 10 କିଲୋମିଟର ଭାଇ ଗୋପାଳ ପ୍ରସାଦ କେତେ କିଲୋମିଟର ଏଇଠୁ ଗୋପାଳ ପ୍ରସାଦ ଭାଇ ତମ ଗାଁର ତ କଣ
ନା ଜାଣିନ ତମେ ମୁଁ ବେ 10-12 କିଲୋମିଟର ନା ପଇସା ସେନି ପାଖକୁ ଦିଅ 15 କିଲୋମିଟର ଭିତରେ ହବ ବନ୍ଦ ହେଇଯିବନି 8:30 ଭିତରେ ଆମେ ରାତ୍ରି ଯାଇଥିଲୁ ଗୋଟେ ଥର ରାତ୍ରି 3 ଯାଇଥିଲେ ବାକି ଆମେ 8:30 ଭିତରେ ପାଣି ପିଇକି जागो आज मौसम एनर्जी बहुत बसी अछि अरे का भाई अरे का भाई मोबाइल मोटू सामल भाई अरे सीधा भी कौन सी मोबाइल मैंने मोबाइल नहीं सिद्धांत भाई अरे का भाई कहना अरे का भाई सिद्धांत भाई और मारो अरे सिद्धांत भाई का भाई मोबाइल ना का भाई Kabe gitu kalau nak mau pindah. Cari jai tu lah dinne. Nasi patro pun nanti lah, non line mari dan. Uri di dekat pinggala ro. Pinggala. किस्टा पहुंच पारे नहीं आउथरे सेंड करंतु जो माने मत सबले 8 बॉल पादे तंक में एक किस्टा भाई देख कोन कहली बारंगो गनी मोटू जामल को आउथरे टी सेंड करंतु एटा पहुंच पारे नहीं लोक मानक पाखरे मोटू जामल किस देले देखि मोटू जामल हां देखि ए धरी पकेली मु धरी पकेली माने मत के भला बानो सामन का आई लाइफ किसटा का को दउजा बका तो उरे किसटे बका ए किसका बे हमें जानी बका किसका बे हमें जानी बका किसका बे हमें जानी रे दारू तेरी मुआज ए मारा जाना ही जाना यार एक टुकली लेफ्ट टू जा पक्का गोला हाफ किलोमीटर दुकानी वाला ने कहतला दुकानी वाला कहला 1 किलोमीटर ए मोबाइल पसंद गांड दिल किलोमीटर हां मंदिरटा
ଏପଟେ ଆସିଲେ ହବ। ବର୍ତ୍ତମାନ ଗୋପାଳ ପ୍ରସାଦ ଆମେ ଏଣ୍ଟ୍ରି କଲୁ। ଖାଲି ବାଉଁଶ ବଣଟା କଲେଜ ଆରେ ଆରେ ଶୀତ ଦିନଟା ସିନା ନହେଲେ ସବୁବେଳେ ସାତଟା ଆସି ଗଳି ହୁଏନି। ମୁଁ ଭାବିଲି ଗହଳି ହେବନି ଆଲୋକ କଣ ଅଙ୍କିତ ତୋର ଏମିତି ଗହଣି ପୁଣି ଗଣ୍ଡଗୋଳ ଲାଗୁଛ କଣ ଚାଲିଛି ସବୁ? ଓ ସ୍ୱାମୀ ସ୍ତ୍ରୀ ତମେ ଲାଇଟିଂ ତ ଲାଇଟିଂ ଫେମସ ଗାଁ ନୁହେଁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି କଣ ଜାଣିଛ? ଡିଷ୍ଟ୍ରିକ୍ଟ ଗାଁର ଶୁଣିଲି ଜିଲ୍ଲା କାର ଜିଲ୍ଲା କାର ଜିଲ୍ଲା ନୟାଗଡ଼ ତୋର ନୁହେଁ ଜିଲ୍ଲା କି ଆମେ ସବୁ ଭାଇ ଭାଇ ଆସ ମକର କ୍ୟାମେରା ଚପଲ ଥିବ ଏଠି ସବୁ ଫଟୋ ଉଠେଇବା ପାଇଁ ପୁରା ବେଷ୍ଟ ପ୍ଲେସ୍ ଏଇଟା ନା। ବହୁତ ପିଲା ଫଟୋ ଉଠଉଛନ୍ତି ଏଠି। ମନ୍ଦିର ବୁଲି ପଳେଇ ଆସ ଚାଲ ଆରେ ତାକୁ ଫିଲ୍ଟର ପକେଇ ଗୋରା କରିଦେବୁ ଆଉ। ଏଇଟା ହେଲା ମନ୍ଦିର ବାହାର ଲୁକ୍। ମନ୍ଦିର ଭିତରକୁ ଯିବା। भाई ना हंद्रे गले नहीं गले नहीं नेक्स्ट नयागढ़ रस मंदिर हमारा 2.5 वर्ष
ये लॉकडाउन में बोलते नहीं नहीं लॉकडाउन लगी हाँ 2019 ना कोड़े लॉकडाउन नहीं ता पूर्वर माने से लाइट में डेवलप नथिला एटा कोड़े प्रतिष्ठा अरे वर्ष ହେଇଛି ଆଉ मंदिर हमारा सकाल 5 ରୁ ଖୋଲା ହେଉଛି ବର୍ତ୍ତମାନ 4:30 ଖୋଲା କାର୍ତ୍ତିକ ମାସଟା रात्रि बंद हो केतले ରାତି ବନ୍ଦ ହେଲା ବେଳକୁ 9ଟା रात्रि 9 रे बंद हो ରାସ ଚାଲିଯିବନି 10:30 ହେଇଯାଉଛି ଆମ ଘର କଳାଙ୍ଗ ये रात्रि रहउछ ना ରାତି रहउछ ना कि आउ माने अलगा माने भाई ना छथि ना एका एका छ नै जणे थिले आगरु गोटे नया कर 3 जण ब्राह्मण गले मोर चतुर्थ पाଳି गले ना ना ସେମିତି କହିବେ ଭଗବାନଙ୍କ ସେବାରେ ଆସିଛନ୍ତି ସେ ଆମେ ସେବାରେ ଆସିଛେ ଆମେ ନିଶ୍ଚିତ ଭାବରେ ଚାହିଁବା ଆଉ ଯଦି କେଉଁଠି ସୁବିଧା ମିଳେ କିମ୍ବା ସୁଯୋଗ ମିଳେ ଅଛନ୍ତି କ୍ଷେତ୍ର ଅଛି ବିଭିନ୍ନ ପ୍ରକାର କ୍ଷେତ୍ର ଯୋଉଠୁ ଆସିଲି ମୁଁ କଣ ଭାବିଥିଲି ମୁଁ ଆସିବି ମୁଁ ମୋ ଇଚ୍ଛାରେ କିଛି କରେ ଦାନା ପାଣି କଥା ନା ସଂସାର କଥା ଦେଖିବା ତେଣୁ ଯେଉଁମାନଙ୍କ ବିହେଭ୍ ଠିକ୍ ରହିଲାନି ସେଠି ମୁଁ ସେ ଜାଗା ମୋର ପ୍ରପର୍ଟି ଦରକାର ନାହିଁ ମୋର ତ ଦରକାର ନାହିଁ ଆଜ୍ଞା ଏଠି ଆମର ଫଟୋ ସୁଟ୍ ଚାଲିଛି ଆମେ ସେ ଭାଇନା ବୁଝୁଛି ମାନେ ଫଟୋ ଉଠା ତାଙ୍କ ଚଲେଇଛନ୍ତି ମାନେ ତମେ ତ ଫାଷ୍ଟ ଟାଇମ ଆସିଛ ହେଲେ ଏତେ ଖୁସି ହବା ଦରକାର ଆସିକି ଦେଖ ସପ୍ତାହ ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣମୀ ଦିନ କଣ ସ୍ପେଶାଲ ହଉଛି ଏଠି ସବୁଠୁ ବଡ଼ ପର୍ବ ହେଲା ଗିରି ଗୋବର୍ଦ୍ଧନ ଏଠି ହଉଛି ପୟା ଅମାବାସ୍ୟା ବାସି ଦୀପାବଳ ଅମାବାସ୍ୟା ହଁ ଯଦି ଅର୍ଡ଼ର ଦେବେ ତାହେଲେ ଆପଣଙ୍କ ପାଇଁ ପ୍ରିପେୟାର ହେଇକି ରହିବେ ଅନବସଟନ ଆସିଲେ ଆପଣ ପାଇପାରିବେ ନା ଏବେ ପାଇପାରିବେ କାହିଁକି ନା ଢେର ଭକ୍ତ ଫେରି ଯାଉଛନ୍ତି ଅନବସଟନରେ ଆମେ ଯଦି ରଖିଦେବୁ ମଣିମାନଙ୍କ ମନ୍ଦିର ଏଇ ପଇସାରେ ଚାଲୁଛି ଏ ଦକ୍ଷିଣା ଯେଉଁଟା ବଳୁଛି ଏଇଟା ମନ୍ଦିର ଚାଲିବା ପାଇଁ ଅଧା ଦିଆଯାଉଛି ଏଇଟା ଯଦିଓ ବ୍ରାହ୍ମଣ ଅଧିକାର ହେଲେ ବି ଏଥିରୁ ଅଧା ମନ୍ଦିର ଚାଲିବା ପାଇଁ ବୁଝିଲେ ତେଣୁ ମୋ ମନ୍ଦିର ତାକୁ ଦେଖି ଯାଇ ଚଳିବାକୁ ପଡ଼ୁଛି ତା ସହିତ ଯାହା ମିଲଟା ବିକ୍ରି ହେଉଛି ତା'ର ଲାଭାଂଶ এটা ମନ୍ଦିର ଖର୍ଚ୍ଚ ହେଉଛି ବୁଝିଲେ ସେଇଥିପାଇଁ ଆମର ଏଇଟାକୁ ସିଷ୍ଟମ କରାହେଇଛି କେବଳ ମନ୍ଦିରକୁ ସୁପରିଚାଳନା କରିବା ଆଉ ଯଦି ଆପଣ ଖବର ଦେବେ ଯେ ଆମର ଏଇ ଜିନିଷ ଏତିକି ଲୋକ ଆମେ ଯିବୁନି ହଁ ତାହେଲେ ପ୍ରିପେୟାର ହେଇକି ରହିଥିବ 3ଟା ସୁଦ୍ଧା ଆସିଲେ ବୁଝିଲେ ଯଦି 3ଟା ପରେ ଇଏ କରନ୍ତି ଖବର ଦେବାକୁ ନହେଲେ ଆପଣ ମାନେ ଯେଉଁ ଦିନ ହେଲେ ହାବୁଡ଼େ ପଡ଼ିଲେ ଆପଣଙ୍କୁ ଟ୍ୟାକ୍ସ ଆଦାୟ କରେ କାହିଁକିନା ଆମର ଲାଗି ତମ ଲାଗି ଆମର ଖାଦ୍ୟ ନଷ୍ଟ ହେବ ଗୋଟେ ରାଉଣ୍ଡ ମାରେ ଚାରିପଟ ମନ୍ଦିର ଫ୍ରଣ୍ଟରେ କିନ୍ତୁ ବେଶୀ ବଡ଼ ନାହିଁ ଛୋଟିଆ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଇଟା ତାର ଯେତେ ଲାଇଟିଂ ଲାଗିବ ଆହୁରି ସୁନ୍ଦର ଲାଗିବ हल्का बकरा व्यूटा हल्का बकरा लगता ना कौन
ମାନେ ନେ ବାବା ଏ ଶୁଣ ଶୁଣ ଏ ରହନି ତ ମୁଁ କଥା ହେବା କଣ ଆରେ ଯିବାନି ମକରେ ଏଇଠି ବି ଛାଡୁନୁ ଲାଷ୍ଟ ଫଟୋ ସୁଟ ରେ ଘର ଆଡେ ଟିକେ ଆସ ଖାଲି ଘର ଆଡେ ଟିକେ ଆସ ଏଇଠି ବସି ପଡ ମଣିଷରେ ଏ ବାଟରେ ଦେଖି ଆଗ ପଟେ କଣ ଥିଲା ସେଇଟା କଣ ଖାଇଦବା ନହେଲେ ଯିବାରି ଆଗରେ କଣ ଖାଇବା ବାଟରେ ଖାଇବ ଆରେ ଖାଇବା ଭଲ ନାହିଁ ତ ଏ ଆଗରେ ଯୋଉଠି ଦୋକାନ ଥିଲା ସେଇଠି ଦେଖିଦବା କଣ ଖାଇବା ନହେଲେ ଯାଇକି ଆଗ ପଟେ ଖାଇବା ପକୋଡି ପକେଇ ଖାଇବ କି ନାଇଁ ନାଇଁ ପକୋଡି ପକେଇ ଖାଇବ ଗରମ ପକୋଡି ପକେଇବା ଠିକ ଅଛି ଆରେ ପିପୁଡି ମତେ କାମୁଡି ଦେଇଛନ୍ତି ଭିଡ଼ିଓଟା ଦେଖିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଯାହା ବି ଭୁଲ ହେଇଥିବ ସେକେଣ୍ଡ ବ୍ଲଗ ତ ଯାହା ବି ଗୋଟେ ଭୁଲ ହେଇଥିବ କ୍ଷମା କରିଦେବେ ଛୋଟ ପିଲା ଭାବିକି ଆଉ ଆମରି ପିଲାଟା ଆଉ ଯୋଉମାନେ ବି ଚ୍ୟାନେଲକୁ ନୂଆ ଆସିଥିବ ଲାଇକ୍ ଚ୍ୟାନେଲ ନୂଆ ଆସିଥିବ ସବସ୍କ୍ରାଇବ କରନ୍ତୁ ସବସ୍କ୍ରାଇବ ଲାଇକ୍ କମେଣ୍ଟ ବେଲ୍ ଆଇକନ ଅଲ୍ କୁ ଟିକେ ଦବେଇ ଦେବେ କଣ କହ ଆଉ ମଣ୍ଟୁ ବେଲ୍ ଆଇକନଟାକୁ ବଜେଇ ଦିଅ ବଜେଇ ଦେଲା ଚିପି ଦିଅ ହଉ ରହୁଛି।